ଜନାଦନପୁର ପାଟନା ଗ୍ରାମର ମହାବୀର ପୀଠରେ ହନୁମାନ ଜୟନ୍ତୀ ପାଳିତ। ମୋ ପରିଚୟ ହେଉଛି ଆମ ପୁତ୍ରମାନେ ଆମେ ସବୁ ଏଇ ହନୁମାନ ମନ୍ଦିର ତିଆରି କରିଛୁ। ମୋ ନାଁ ହେଉଛି ଶକୁନ୍ତଳା ସ୍ୱାଇଁ, ଏ ଘରର ସାନ ବୋହୁ ମୁଁ। ଆଉ ଆମର ପୂଜା 8 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଆଉ 8 ବର୍ଷ ହେଲା ଆମେ ମହାସମାରୋହରେ କରୁ। ଆମର ପ୍ରାୟ 1500 ଲୋକ ଆମର ଏଇଠି ପ୍ରସାଦ ସେବନ କରନ୍ତି। ଆଉ ସକାଳୁ ଆମେ ଏ ଗାଁ ସେ ଗାଁ ପରିଭ୍ରମଣ କରୁ, ନଗର ପରିକ୍ରମା କରୁ। ଆଉ ଭଗବାନଙ୍କ ପାଖରେ ଆମର ଯଜ୍ଞ ଧୂପ ଦୀପ ସବୁ ଚାଲେ। ଆଉ ଆଜ୍ଞା 8 ବର୍ଷ ହେଲା ଆମେ ଏଇ ପର୍ବ ପାଳନ କରି ଆସୁଛୁ। ହନୁମାନ ଜୟନ୍ତୀ ଆମେ କରି ଆସୁଛୁ 8 ବର୍ଷ ହେଇଗଲାଣି। 8 ବର୍ଷ ହେଲା ପାଳନ କରୁଛୁ, ପରିକ୍ରମା କରୁଛୁ। ଆମେ ସବୁ ବସୁ, ସନ୍ଧ୍ୟାରେ ଆମର ଘିଅ ଦୀପ ସବୁ ଆଳତୀ ହୁଏ, ଅର୍ଘ୍ୟ ଗ୍ରହଣ କରୁ, ମହାଦୀପ ଜାଳେ, ସବୁ ପୂଜା କରୁ। ପବିତ୍ର ମହାବିଷ୍ଣୁ ପଣା ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ହୋଇ ଉଠିଛି ଜନାଦନପୁର ପାଟଣା ଗ୍ରାମର ମହାବୀର ପୀଠ। ପ୍ରାତଃରୁ ମନ୍ଦିରରେ ଦେବନୀତି ସମ୍ପନ୍ନ କରାଯିବା ପରେ ପବିତ୍ର କଳସଯାତ୍ରା ଆରମ୍ଭ କରାଯାଇଥିଲା। ଗ୍ରାମ ପୁଷ୍କରରୁ ପୂଜାର୍ଚ୍ଚନା ପରେ ମନ୍ଦିର ବେଢ଼ାରେ କଳସ ସ୍ଥାପନ ପରେ ଦିଅଙ୍କୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁ ରବୀନ୍ଦ୍ର ସ୍ୱାଇଁ ଏବଂ ଶାନ୍ତିଲତା ସ୍ୱାଇଁ ଶପଥନିକେ ମୁଖ୍ୟକର୍ତ୍ତା ଭାବେ ନିଷ୍ଠାର ସହିତ ଉପବାସ କରି ବ୍ରତ ରଖିଥିଲେ। ଆଚାର୍ଯ୍ୟ ବିଚିତାନନ୍ଦ ଦାସ କରୁଣାକର ମିଶ୍ର ମହାବୀରଙ୍କ ପୀଠରେ ବୈଦିକ ରୀତିନୀତି ଅନୁସାରେ ସୂର୍ଯ୍ୟ ପୂଜା ସହିତ ହୋମଯଜ୍ଞ ସମ୍ପାଦନ କରିଛନ୍ତି। ଜୟ ହନୁମାନ। ହନୁମାନ ଅତି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଶତାଧିକ ମାଆମାନେ କଳସଯାତ୍ରା ମଧ୍ୟ କଳସ ବୁଡ଼ିକି ଆଣିକି ଗାଁ ପରିକ୍ରମା କରିକି କଳସ ସ୍ଥାପନା କରିଛନ୍ତି। ସକାଳୁ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ମଧ୍ୟ ସାରିଛି, ଗୋପୂଜା ସରିସାରିଛି, ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ପରେ ସନ୍ଧ୍ୟା ଆଳତୀ ହେଉଛି, ଉପଚାର ପୂଜା ମଧ୍ୟ ପ୍ରଭୁଙ୍କର କାର୍ଯ୍ୟକ୍ରମ ସବୁ ରହିଛି। ସନ୍ଧ୍ୟାବେଳେ ଆଳତୀ କଲଚର ପ୍ରୋଗ୍ରାମ ମଧ୍ୟ ରହିଛି। ଏବଂ ମହା ଆଡ଼ମ୍ବରରେ ଆଜି ଆମର ଏଇ ଯେଉଁ ପାଟଣା ଜନାର୍ଦ୍ଦନପୁର ମହାସମାରୋହରେ ମହାବୀର ଜୟନ୍ତୀ ପାଳନ କରିବାକୁ ଯାଉଛି। ଜୟ ହନୁମାନ। ଅପରାହ୍ନରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଛି। ଗ୍ରାମରେ ଶ୍ରଦ୍ଧାଳୁ ଘନଶ୍ୟାମ ବୈତେଇ, କାର୍ତ୍ତିକେଶ୍ୱର ସ୍ୱାଇଁ, ଶଶିଭୂଷଣ ରାଉତ, ଭାଗୀରଥୀ ରାଉତ, ସଞ୍ଜୟ ଦାସ, ବିଜୟ ଦାସ, ପ୍ରଫୁଲ୍ଲ ଭୂୟାଁ, ଦୁର୍ଯ୍ୟୋଧନ ସ୍ୱାଇଁ, ହରିକୃଷ୍ଣ ମହାରଣା, ସନ୍ତୋଷ କୁମାର ରାଉତ, ଗୋବିନ୍ଦ ଚନ୍ଦ୍ର ରାଉତ, ସୁରେଶ ରାଉତଙ୍କ ସମେତ ଅନେକ ଗ୍ରାମବାସୀ ନିଷ୍ଠାପୂର୍ବକ ସହଯୋଗ କରିଥିଲେ। ଦିନ ତମାମ ଶ୍ରଦ୍ଧାଳୁଙ୍କୁ ପଣା ବଣ୍ଟନ କରାଯାଇଥିବା ବେଳେ ଶହ ଶହ ସଂଖ୍ୟାରେ ଗ୍ରାମବାସୀଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରବୀନ୍ଦ୍ର କୁମାର ସ୍ୱାଇଁ, ଜନାର୍ଦ୍ଦନପୁର ପାଟଣା, କେଉଁଝର। ହନୁମାନ ମନ୍ଦିର ଜୟନ୍ତୀର ଆଜି କାର୍ଯ୍ୟକ୍ରମ, ଇଏ ହେଉଛି 8ମ ବାର୍ଷିକ ଜୟନ୍ତୀ। ଇ ମନ୍ଦିର ପାଇଁ ଏ ଅଞ୍ଚଳବାସୀ ସମସ୍ତେ ଉତ୍ସାହର ସହ ପ୍ରତ୍ୟେକ ବର୍ଷ ଶୃଙ୍ଖଳାର ସହ ଏ ମନ୍ଦିରର ଉତ୍ସାହରେ ସବୁ ଉଦ୍ଦୀପନାରେ ସବୁ କାମ କରୁଛନ୍ତି ଏବଂ ଶୃଙ୍ଖଳା ଭାବରେ ଏସବୁ ଜିନିଷ ସକାଳୁ ଚାଲିଛି। କଳସ ଶୋଭାଯାତ୍ରା ସରିଲା ପରେ ଏ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ଆଶା କରୁଛୁ ସେ ଭଗବାନଙ୍କ କୃପାରୁ ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ଏ ଓଡ଼ିଶାରେ ଏଇଭଳି ଉତ୍ସବ ମୁଖର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇଭଳି ଚାଲୁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।